ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ ବାର ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପ୍ରଥମେ ଦେଖିନେବା କିଛି ହିତୋପଦେଶ। ଦାନ କଲେ ପଇସା ଯାଏ, ଲକ୍ଷ୍ମୀ ନୁହେଁ। ଘଣ୍ଟା ବନ୍ଦ କଲେ ଘଣ୍ଟା ବନ୍ଦ ହୁଏ, ସମୟ ନୁହେଁ। ମିଛ ଲୁଚାଇଲେ ମିଛ ଲୁଚିଯାଏ, ସତ ନୁହେଁ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। କାମ ନ କରି ଭାଗ୍ୟ ଓ ଈଶ୍ୱରଙ୍କୁ ଦୋଷ ଦେଉଥିବା ଲୋକ ସବୁଠୁ ବଡ଼ ଠକ। ଏହି ଲୋକମାନେ ସଫଳତାକୁ ସ୍ପର୍ଶ ସୁଦ୍ଧା କରିପାରିନଥାନ୍ତି। ଏବେ ଜାଣିନେବା ଆଗାମୀ ଉକ୍ତିଟି। ଧନୀ ଆଉ ଗରିବ ମଧ୍ୟରେ ପାର୍ଥକ୍ୟ କ'ଣ? ମଣିଷ ଯେତେବେଳେ ଗରିବ ଥାଏ ତାକୁ କେହି ଚିହ୍ନନ୍ତି ନାହିଁ ଏବଂ ମଣିଷ ଯେତେବେଳେ ଧନୀ ହୋଇଯାଏ ସେ କାହାକୁ ଚିହ୍ନେ ନାହିଁ। ଏବେ ଜାଣିବା ଆଗାମୀ ଉକ୍ତିଟି। ଯେଉଁ ମଣିଷ ଆପଣଙ୍କୁ ହୃଦୟରୁ ଭଲ ପାଏ ବା ଆପଣଙ୍କୁ ହରାଇବାର ଡରୁଥାଏ କେବଳ ସେହି ମଣିଷ ହିଁ ଆପଣଙ୍କ ଉପରେ ରାଗ ଅଭିମାନ କରିଥାଏ ଓ ନିଜର ଅଧିକାର ମାଗିଥାଏ। ଏବେ ଜାଣିନେବା ଆଗାମୀ ଉକ୍ତିଟି। ଅତୀତ ଶିଖାଏ, ବର୍ତ୍ତମାନ କନ୍ଦାଏ ଆଉ ଭବିଷ୍ୟତ ବଞ୍ଚି ରହିବାକୁ ସ୍ୱପ୍ନ ଦେଖାଏ। ବୟସ ବଢ଼ୁଛି, ବନ୍ଧୁ କମୁଛି, ଚାପ ବଢ଼ୁଛି, ସୁଖ କମୁଛି, ବୋଧହୁଏ ଏଇଟା ହିଁ ଜୀବନ। ଏବେ ଜାଣିନେବା ଆଜିର ଜ୍ୟୋତିଷ ଉପାୟ। ଆଜିର ଜ୍ୟୋତିଷ ଉପାୟଟି ଚାକିରି ପାଇବା କ୍ଷେତ୍ରରେ ବାଧାବିଘ୍ନ ସହିତ ଜଡ଼ିତ। ଆପଣମାନେ ଜାଣନ୍ତି ଆଜିକାଲି ଚାକିରି ଖଣ୍ଡେ ପାଇବା କେତେ କଷ୍ଟସାଧ୍ୟ ହୋଇପଡ଼ିଲାଣି, ଏପରିକି ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜିର ଏହି ଉପାୟଟି ଆପଣଙ୍କୁ ଚାକିରି କ୍ଷେତ୍ରରେ ସାକ୍ଷାତକାର ଦେବା ସମୟରେ ଅତ୍ୟନ୍ତ ସହାୟକ ହେବ। ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ କୌଣସି ଭଲ ଚାକିରିର ସନ୍ଧାନରେ ଅଛନ୍ତି ଏବଂ ସେହି ଚାକିରି ପାଇଁ ସାକ୍ଷାତକାର ଦେବା ସମୟରେ କିମ୍ବା ଘରୁ ବାହାରକୁ ଚାକିରି ଖୋଜିବାକୁ ଯିବାବେଳେ ରାସ୍ତାରେ କୌଣସି ଗାଈଙ୍କୁ ଅଟା ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହେବ ଏବଂ ଆପଣ ଲକ୍ଷ୍ୟ ରଖିଥିବା ଚାକିରି ଖଣ୍ଡିକ ବିନା ବାଧାବିଘ୍ନରେ ହାତରେ ଆସିବ। ଏହି ଉପାୟ କରିବା ସମୟରେ ନିଜ ମନରେ ଗଭୀର ଆତ୍ମବିଶ୍ୱାସ ଏବଂ ସଦ୍ଭାବନା ଜାଗ୍ରତ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଆସନ୍ତୁ ଏବେ ଜାଣିଦେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଏକ ପ୍ରକୃତ ଶୁଦ୍ଧ ହୃଦୟଠାରୁ ଭଗବାନ ନିଜକୁ କେବେ ବି ଦୂରେଇ ରଖିପାରନ୍ତି ନାହିଁ। ପ୍ରତାରଣା ଓ କପଟତା ମୁକ୍ତ ହୃଦୟଟି ହିଁ ସଦା ଭଗବାନଙ୍କ ଅତି ପ୍ରିୟ ହୋଇଥାଏ। ନିଜକୁ ସତର୍କ, ସଜାଗ ଓ ସର୍ବଦା ନିଜ ନଜରରେ ରଖିବାକୁ କିଛି ଏକ ନିଶ୍ଚିନ୍ତ ଶୃଙ୍ଖଳାବୋଧ ଯୋଜନା ଗ୍ରହଣ କରି ଆତ୍ମନିରୀକ୍ଷଣ କରନ୍ତୁ ଓ ପ୍ରତ୍ୟେକ ଭାବନା, ବଚନ ଓ କର୍ମ ଉପରେ ନଜର ରଖନ୍ତୁ। ପ୍ରତ୍ୟେକ ପଦକ୍ଷେପ ସତର୍କ ଢଙ୍ଗରେ ବିବେକ ଖଟାଇ ଓ ବିବେକ ଅନୁମୋଦିତ ସଠିକ କର୍ମ କରି ଚାଲନ୍ତୁ। ହୃଦୟ ଅଭ୍ୟନ୍ତରରୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୋତେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନିଷ୍କପଟ ଦୃଢ଼ ପ୍ରତିଜ୍ଞ କର ଓ ଯେକୌଣସି ପ୍ରତାରଣାର ସାମାନ୍ୟତମ ଲକ୍ଷଣ ମୋଠାରେ ଉଙ୍କି ମାରିଲେ ତାକୁ ଦୂରେଇ ଦିଅ। ଏହିଭଳି ହିଁ ଆମେ ସମ୍ପୂର୍ଣ୍ଣ ନିଷ୍କପଟ ଓ ଏକ ଶୁଦ୍ଧ ହୃଦୟର ଅଧିକାରୀ ହୋଇପାରିବା। ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ। ଆଶା କରେ ହିତୋପଦେଶଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ବାର କ'ଣ ରହିଛି। ଆଜି ରବିବାର
ଇଂରାଜୀ ଜାନୁଆରୀ 3/2021। ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ। ଧନୁ 20 ଦିନ। ମଘା ନକ୍ଷତ୍ର ସିଂହ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ 6:21 ଓ ସୂର୍ଯ୍ୟାସ୍ତ ସମୟ 5:19। ଆଜିର ରାହୁକାଳ ଅପରାହ୍ନ 3:56 5:19 ପର୍ଯ୍ୟନ୍ତ। ଗୁଳିକା କାଳ ଅପରାହ୍ନ 2:34 5:56 ପର୍ଯ୍ୟନ୍ତ ଓ ଜମଗଣ୍ଡ ଦିବା 11:50 5:12 ପର୍ଯ୍ୟନ୍ତ। ଆସନ୍ତୁ ଏବେ ଜାଣିନେବା ଆଜିର 12 ରାଶିର ରାଶିଫଳ ଆପଣମାନଙ୍କ ପାଇଁ କ'ଣ ରହିଛି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଯଦି ଆପଣ କୌଣସି ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି ଆଜି ପାଇଁ ସମୟଟି ଭଲ। ଗ୍ରହର ସ୍ଥିତି ଆପଣଙ୍କ ସପକ୍ଷରେ ଅଛି। ଆଜି ଆପଣ ପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ ଆତ୍ମଶକ୍ତିରେ ପରିପୂର୍ଣ୍ଣ ରହିବେ। ଆଜି ମଧ୍ୟ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣ ଅତ୍ୟଧିକ ସ୍ୱାର୍ଥପର ହେବା ମଧ୍ୟ ଆପଣଙ୍କୁ ଆପଣଙ୍କର ଘନିଷ୍ଠ ସମ୍ପର୍କଠାରୁ ଦୂରେଇ ଦେଇପାରେ, ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଏହି ସମୟରେ କ୍ଷତିର ସମ୍ଭାବନା ଥିବାରୁ କୌଣସି ପ୍ରକାର ଆର୍ଥିକ ଯୋଜନାରେ ନିବେଶ ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ଆଜି ଯନ୍ତ୍ରପାତି ଏବଂ ଲୁହା ସମ୍ବନ୍ଧୀୟ ବ୍ୟବସାୟରେ ଭଲ ଲାଭ ମିଳିବ। ଅନ୍ୟାନ୍ୟ ବ୍ୟବସାୟ କ୍ଷେତ୍ରରେ ମାର୍କେଟିଂ ଏବଂ ବାହ୍ୟ ଯୋଗାଯୋଗ ଉତ୍ସକୁ ମଜବୁତ କରିବାର ଆବଶ୍ୟକତା ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ କ୍ଷେତ୍ରରେ ଏକ ସୁଦୃଢ଼ ସ୍ଥିତିରେ ରହିବେ। କ୍ୟାରିୟର କ୍ଷେତ୍ରରେ ଆପଣ ନିଜର ଦକ୍ଷତା ପ୍ରମାଣ କରିବାରେ ଅସଫଳ ରହିପାରନ୍ତି। ବର୍ତ୍ତମାନ ସମୟରେ ଆପଣ ପ୍ରେମ ବେପାରରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ବିବାଦରେ ଫସିଯାଇପାରନ୍ତି। ଆଜି ମଧ୍ୟ ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟା ଉପୁଜିପାରେ, ଟିକେ ସାବଧାନ ରୁହନ୍ତୁ। ଆଜି ଆପଣ ମୂତ୍ର ସଂକ୍ରମଣ କିମ୍ବା କିଡ଼ନୀ ସମ୍ବନ୍ଧୀୟ କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ଲାଲ ହେବ। ଆଜି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ ଅନେକ ଯୋଜନା ପ୍ରସ୍ତୁତ କରିବାକୁ ସକ୍ଷମ ହେବେ। ଜଣେ ଘନିଷ୍ଠ ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କର ଅନେକ କାର୍ଯ୍ୟ ମଧ୍ୟ ସଫଳ ହେବ। ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟକଳାପ ମଧ୍ୟ ସମୟ ଅତିବାହିତ କରିପାରନ୍ତି। ଆପଣଙ୍କର ଘରେ ଆଜି ଏକ ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରେ। ଘରେ ଗୁରୁଜନମାନଙ୍କ ଆଦେଶ ବିରୁଦ୍ଧରେ କାର୍ଯ୍ୟ କରିବା ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ, ଏଣୁ ନିଜର ଜିଦକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟ ସମ୍ବନ୍ଧୀୟ କୌଣସି ନୂଆ ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଜଣେ ଅଭିଜ୍ଞ ବ୍ୟକ୍ତି କିମ୍ବା ଘରର ଗୁରୁଜନମାନଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ, କାରଣ ଆପଣ ନିଷ୍ପତ୍ତି ନେବାରେ ଟିକେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଚାକିରି ପ୍ରଫେସନାଲମାନଙ୍କ ପାଇଁ ସମୟଟି ବେଶ୍ ଅନୁକୂଳ ରହିଛି, ସେମାନଙ୍କ ପାଇଁ ସ୍ଥାନାନ୍ତର ସୁଯୋଗ ମଧ୍ୟ ଆସିପାରେ। ଆଜି ବୈବାହିକ ଜୀବନ ଅତ୍ୟଧିକ ରୋମାଣ୍ଟିକ୍ ହେବ। ଆପଣ ଛୋଟକାଟିଆ ଟୁର୍ର ମଧ୍ୟ ଯୋଜନା କରିପାରନ୍ତି। ଆଜି ଅତ୍ୟଧିକ ମାନସିକ ଚାପ ହେତୁ ମୁଣ୍ଡବିନ୍ଧା ଏବଂ ଦୁର୍ବଳତା ରହିପାରେ, ନିଦ୍ରାହୀନତା ଭଳି ସମସ୍ୟା ମଧ୍ୟ ଉପୁଜିପାରେ। ଆଜି ଆପଣ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ମେରୁନ୍ କଲର୍ ହେବ। ଆଜି ଆପଣ କୌଣସି ତୀର୍ଥଜଳରେ ଗାଧାନ୍ତୁ, ନିଶ୍ଚିନ୍ତ ଶୁଭ ଶୁଭ ଫଳ ପାଇବେ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ସମସ୍ତ ଧ୍ୟାନ ନିଜର ବ୍ୟକ୍ତିତ୍ୱ ଏବଂ ବ୍ୟକ୍ତିଗତ କାର୍ଯ୍ୟରେ ଉନ୍ନତି ପାଇଁ ଲଗାଇବେ। ଘରେ କୌଣସି ନୂତନ ଜିନିଷ କିଣିବା ପାଇଁ ମଧ୍ୟ ଆପଣ ଆଗ୍ରହ ଦେଖାଇବେ। ଆଜି ମଧ୍ୟ ଆପଣ ସମସ୍ତ କାର୍ଯ୍ୟକୁ ସମାପ୍ତ କରିବାକୁ ସକ୍ଷମ ହେବେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଅଧିକ ହୋଇପାରେ, ଯାହା ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ, ଏଥିପ୍ରତି ଟିକେ ନଜର ଦିଅନ୍ତୁ। ବ୍ୟବସାୟ କାର୍ଯ୍ୟଗୁଡ଼ିକୁ ସଂଗଠିତ ରଖିବାରେ ଆପଣଙ୍କର ଏକ ବିଶେଷ ଭୂମିକା ରହିବ, ମାତ୍ର ଆଶା କରାଯାଉଥିବା ଫଳାଫଳ ହାସିଲ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟଶୈଳୀରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଚାକିରି ପ୍ରଫେସନାଲମାନଙ୍କ ପାଇଁ ସେମାନଙ୍କ କାର୍ଯ୍ୟ ସହିତ ଜଡ଼ିତ କିଛି ସମସ୍ୟାର ସମ୍ମୁଖୀନ ହେବାର ପଡ଼ିପାରେ। ଆପଣଙ୍କ ଜିଦ୍ଖର ପ୍ରକୃତି ଆପଣଙ୍କ ଜୀବନସାଥୀଙ୍କ ପ୍ରତି ଟିକେ ଆଘାତ ଦେଇପାରେ। ଏହି ସମୟରେ ମଧ୍ୟ ଅଧିକ ସାଙ୍ଗମାନଙ୍କ ସହିତ ସମୟ ବିତାଇବା ଏବଂ ମନମୁଖୀ ହେବା ଘରର ପରିବେଶକୁ ଟିକେ ବିଗାଡ଼ିପାରେ। ଆଜି ଆପଣ ଗଣ୍ଠି ଯନ୍ତ୍ରଣା ଭଳି ସମସ୍ୟାରେ ପଡ଼ିପାରନ୍ତି, ଯାହା ଆପଣଙ୍କ ମନୋବଳରେ ହ୍ରାସ ପାଇବ। ଆପଣ ଯୋଗ ଏବଂ ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 1 ହେବ, ଶୁଭରଙ୍ଗ ହାଲୁକା ଗୋଲାପି ହେବ। ଆଜି ଆପଣ ସ୍ନାନ ସାରି ସୂର୍ଯ୍ୟ ନମସ୍କାର ଆସନ କରନ୍ତୁ, ଭଲ ଫଳାଫଳ ପାଇବେ। ଏବେ ଜାଣିବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କ ଭାଗ୍ୟ ଏବଂ ସମୟ ଆପଣଙ୍କ ସପକ୍ଷରେ ଅଛି। ଏହି ସମୟରେ ଯେକୌଣସି ନୀତି ଆପଣାଇଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଫାଇଦା ପାଇପାରିବେ। ଆଜି ମଧ୍ୟ ଆପଣ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ସମର୍ଥ ହେବେ। ଆଜି ଆପଣ ନିଜର ବନ୍ଦ ରହିଥିବା ପ୍ରୋଜେକ୍ଟ ଗୁଡ଼ିକୁ ଆରମ୍ଭ କରିପାରନ୍ତି। ଫସି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ।
ମାତ୍ର ବ୍ୟବସାୟ ଦିଗରେ ପରିସ୍ଥିତିର ଗତି ଧୀର ହେବ। ମାତ୍ର ନିଜର ଦକ୍ଷତା ଆଧାରରେ ଆପଣ ଯେକୌଣସି ସଫଳତା ହାସଲ କରିବାକୁ ସକ୍ଷମ ହେବେ। କ୍ୟାରିୟର ପାଇଁ ବ୍ୟକ୍ତିବିଶେଷ ଯତ୍ନ ହେବା ଉଚିତ। ଟିକିଏ ଅସାବଧାନତା ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଘରର କୌଣସି ନିର୍ଦ୍ଦିଷ୍ଟ ସମସ୍ୟା ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ରହିବ, କିନ୍ତୁ ମନେ ରଖିବା ଆବଶ୍ୟକ ଯେ ଘରର ବିଷୟ ବାହାରକୁ ଯେପରି ନ ଆସେ। ଆଜି ଆପଣ ଯକୃତ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଏହି ସମୟରେ ଖାଦ୍ୟପେୟ ପ୍ରତି ଯତ୍ନ ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ ନ ହେବ, ଶୁଭଲିଙ୍ଗ ସବୁଜ ହେବ। ଆଜି ଆପଣ ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳାଫଳ ପାଇବେ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣଙ୍କର ଅଧିକାଂଶ ସମୟ ବାହ୍ୟ କାର୍ଯ୍ୟକଳାପରେ ଅତିବାହିତ ହେବ। ଛାତ୍ରମାନେ ମଧ୍ୟ ସେମାନଙ୍କ ପ୍ରତିଯୋଗିତା କାର୍ଯ୍ୟରେ ବିଶେଷ ସଫଳତା ପାଇବେ। ଆପଣଙ୍କର ବ୍ୟବସ୍ଥିତ କାର୍ଯ୍ୟବ୍ୟବସ୍ଥା ଏବଂ ରୁଟିନ୍ ଆପଣଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବ। ଆଜି ଆପଣ ଅପରିଚିତ କିମ୍ବା ନକାରାତ୍ମକ ପ୍ରଭୁତ୍ୱର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ଆପଣଙ୍କୁ ଆର୍ଥିକ କ୍ଷତି ଘଟାଇ ପାରନ୍ତି। ଏହି ସମୟରେ ମଧ୍ୟ ଅତ୍ୟଧିକ ଆତ୍ମବିଶ୍ୱାସ ନିଜର କାର୍ଯ୍ୟକୁ ନଷ୍ଟ କରିପାରେ। ବ୍ୟବସାୟ କ୍ଷେତ୍ରରେ ନିଜର ଯୋଜନାକୁ ବାହାରେ ପ୍ରକାଶ କରନ୍ତୁ ନାହିଁ, ଏହାକୁ ଗୁପ୍ତ ରଖନ୍ତୁ, ନଚେତ୍ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଅଧ୍ୟୟନରତ ଛାତ୍ରମାନେ ସେମାନଙ୍କ ଅଧ୍ୟୟନ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଆଜି ଆପଣଙ୍କ ପରିବାରରେ ଉଭୟ ଦାମ୍ପତ୍ୟ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିବାଦ ସୃଷ୍ଟି ହେବ ଏବଂ ଏହା କୌଣସି ଏକ ବାହାର ଲୋକଙ୍କ ଯୋଗୁଁ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ବାହ୍ୟ ପ୍ରଦୂଷଣ ନିଜକୁ ରକ୍ଷା କରନ୍ତୁ, ନଚେତ୍ ଆଲର୍ଜି କିମ୍ବା ଚର୍ମରୋଗ ଭଳି ସମସ୍ୟାରେ ପଡ଼ିପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ ଛଅ ହେବ, ଶୁଭ ରଙ୍ଗ ହାଲୁକା ଲାଲ ହେବ। ଆପଣ ଅହୋଇ ମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଦେଖିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କର ପରିବାର ସମ୍ବନ୍ଧୀୟ ବିବାଦ ଅତି ସହଜରେ ସମାଧାନ ହୋଇପାରିବ। ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ଏକ ଉତ୍ତମ ଦିନ। ଆପଣ ଯାନବାହନ କାରବାରରେ ଆଜି ଅଧିକ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ, ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ବ୍ୟବସାୟ କ୍ଷେତ୍ରରେ ସହକର୍ମୀମାନଙ୍କ ସହିତ କାର୍ଯ୍ୟ କରିବା ସମୟରେ ନିଜର ବ୍ୟବହାରକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଏହା କାମ ଉପରେ ନକାରାତ୍ମକ ପ୍ରଭାବ ପକାଇବ। କ୍ୟାରିୟର କ୍ଷେତ୍ରରେ ବ୍ୟକ୍ତିବିଶେଷମାନଙ୍କୁ ନିଜର କାର୍ଯ୍ୟ ପରିବର୍ତ୍ତନ କରିବାକୁ ପଡ଼ିପାରେ କିମ୍ବା କୌଣସି ନୂତନ କାର୍ଯ୍ୟ ପାଇଁ ରିସ୍କ ନେବା ମଧ୍ୟ ପଡ଼ିପାରେ। ଆଜି ଆପଣଙ୍କର ବୈବାହିକ ଜୀବନ ମଧୁର ହେବ। ଅବିବାହିତ ଯୁବକମାନଙ୍କ ପାଇଁ ମଧ୍ୟ କୌଣସି ନୂତନ ବିବାହ ପ୍ରସ୍ତାବ ଆସିପାରେ। କାର୍ଯ୍ୟଭାର ହେତୁ ଥକା ଏବଂ ଚାପର ବଶବର୍ତ୍ତୀ ହୋଇପାରନ୍ତି, ଏଣୁ ନିୟମିତ ଭାବେ ସ୍ୱଳ୍ପ ବିଶ୍ରାମ ନିଅନ୍ତୁ। ଆଜିର ଭାଗ୍ୟାଙ୍କ ଚାରି ହେବ, ଶୁଭରଙ୍ଗ ଡାର୍କ ବାଦାମୀ କଲର୍ ହେବ। ଆଜି ପ୍ରଭୁ ସୂର୍ଯ୍ୟଙ୍କୁ ନାଲି ଚନ୍ଦନ ପାଣିରେ ଅର୍ଘ୍ୟ ଅର୍ପଣ କରନ୍ତୁ, ଶୁଭାଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିର ରାଶିଫଳ। କିଛି ସମୟ ପାଇଁ ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟାରେ ଆଜି ଆପଣ ଟିକେ ଉନ୍ନତ ଲାଭ କରିବେ ଏବଂ ପୁଣି ଥରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ସମର୍ଥ ହେବେ। ପରିବାର ସଦସ୍ୟମାନଙ୍କ ସମର୍ଥନ ମଧ୍ୟ ଆପଣଙ୍କୁ ଅଧିକ ସୁଦୃଢ଼ କରିବ। ଆର୍ଥିକ ଦୃଷ୍ଟିରୁ ଆଜି ଘର ମରାମତି ପାଇଁ ଖର୍ଚ୍ଚ ହୋଇପାରେ। କୌଣସି ଏକ ନୂତନ ଘର କିମ୍ବା ଜାଗା କିଣିବାକୁ ମଧ୍ୟ ବିଚାର କରିପାରନ୍ତି, ମାତ୍ର ଏହିସବୁ ଜିନିଷ କଲାବେଳେ ଟିକେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ କୌଣସି ବାହାର ଲୋକଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ, ନହେଲେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଚାକିରି ପ୍ରଫେସନାଲ୍ମାନେ ଆଜି ନୂତନ ଅଫର୍ ପାଇପାରନ୍ତି। ଆଜି ଆପଣଙ୍କ ପାରିବାରିକ ପରିବେଶ ସୁଖଦ ଏବଂ ଶାନ୍ତିପୂର୍ଣ୍ଣ ହେବ। ଶରୀରର ଦୁର୍ବଳତା ହେତୁ ଥକାପଣ ଏବଂ ମୁଣ୍ଡବିନ୍ଧାର ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଭାଗ୍ୟାଙ୍କ ନ ହେବ, ଶୁଭ ରଙ୍ଗ ଲାଲ ହେବ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ ପାଠ କରନ୍ତୁ, ଭଲ ଫଳାଫଳ ପାଇବେ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜି ଆପଣ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରନ୍ତୁ, ନିଶ୍ଚୟ ସଫଳ ହେବେ। କାର୍ଯ୍ୟ ବ୍ୟସ୍ତ ସତ୍ତ୍ୱେ ମଧ୍ୟ ଆପଣ ଆପଣଙ୍କର ବନ୍ଧୁ ଏବଂ ପରିବାର ପାଇଁ ସମୟ ଦେବେ, ଏହା ଆପଣଙ୍କ ସମ୍ପର୍କକୁ ମଜବୁତ ଏବଂ ଶକ୍ତିଶାଳୀ କରିବ। ଆର୍ଥିକ କ୍ଷେତ୍ରରେ କୌଣସି ନୂତନ ନିଷ୍ପତ୍ତି ନେବା ପୂର୍ବରୁ ଘରର ବଡ଼ମାନଙ୍କଠାରୁ ପରାମର୍ଶ ନିଅନ୍ତୁ ଏବଂ ଭଲ ଭାବରେ ଚିନ୍ତା କରି କୌଣସି ଦିଗରେ ଆର୍ଥିକ ନିବେଶ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ନିଜର କର୍ମଚାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ଆଜି ମଧ୍ୟ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହଜିଯିବା କିମ୍ବା ଚୋରି ହୋଇଯିବାର ସମ୍ଭାବନା ରହିଛି। କ୍ୟାରିୟର କ୍ଷେତ୍ରରେ କୌଣସି ଏକ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ମାର୍ଗଦର୍ଶନ ନେଇ ଆଗକୁ ବଢ଼ନ୍ତୁ। ଆଜି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜୀବନସାଥୀଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ, ଏହା ଲାଭଦାୟକ ହେବ ଏବଂ ପାରସ୍ପରିକ ସମ୍ପର୍କ ମଧ୍ୟ ଅଧିକ ମଧୁର ହେବ। ଆଜି ଆପଣ ଋତୁକାଳୀନ ରୋଗ ଯେପରି ଥଣ୍ଡା କାଶରେ ପୀଡ଼ିତ ହୋଇପାରନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ ଦୁଇ ହେବ, ଶୁଭରଙ୍ଗ ସାଫ୍ରନ୍ ହେବ। ଆଜି ଭଗବାନ ସୂର୍ଯ୍ୟଙ୍କୁ ତୀର୍ଥରେ ଅର୍ଘ୍ୟ ଅର୍ପଣ କରନ୍ତୁ।
ନିଶ୍ଚୟ ଭଲ ଫଳ ପାଇବେ। ଏବେ ଦେଖିନେବା ଧନୁ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ଜଣେ ଘନିଷ୍ଠ ବନ୍ଧୁଙ୍କ ପରାମର୍ଶ ଉପଯୋଗୀ ପ୍ରମାଣିତ ହେବ। ସ୍ଥାନାନ୍ତର ପାଇଁ ଯୋଜନା କରିଥିଲେ ଆଜି ଦିନଟି ବେଶ ଭଲ। କୌଣସି କାମ ନେଇ ଆଜି ଆପଣଙ୍କୁ ଘର ବାହାରକୁ ଯିବାକୁ ପଡ଼ିପାରେ। ଏହି ସମୟରେ ନିଜର ଟଙ୍କା ପ୍ରତି ଟିକେ ବିଶେଷ ସାବଧାନ ହୁଅନ୍ତୁ, ଚୋରି ହେବାର ଭୟ ରହିଛି। ବର୍ତ୍ତମାନର ପରିସ୍ଥିତି ବ୍ୟବସାୟ ପାଇଁ ସେତେ ଅନୁକୂଳ ନୁହେଁ। କାର୍ଯ୍ୟପ୍ରଣାଳୀ ବଦଳାଇବା ଦ୍ୱାରା ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ନିଜ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବ୍ୟବସାୟ ଲାଗି ରହିଥିବା ସମସ୍ୟାର ପ୍ରଭାବ ନିଜର ଫ୍ୟାମିଲି ଉପରେ ପଡ଼ିବାକୁ ଦିଅନ୍ତୁ ନାହିଁ। ଏହି ସମୟରେ ନିଜର ଆଚରଣକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣ କାଶ ଥଣ୍ଡା କିମ୍ବା ଗଳାରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଅବଲମ୍ବନ କରନ୍ତୁ। ଆଜି ଆପଣ ଭାଗ୍ୟଙ୍କ ସାଥ ହେବ, ଶୁଭ ରଙ୍ଗ ଚକୋଲେଟ୍ କଲର୍ ହେବ। ଆଜି ଆପଣ ରକ୍ତଚନ୍ଦନ ଫୁଲ ସହିତ ନିଜର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳଫଳ ପାଇବେ। ଏବେ ଜାଣିବା ମକର ରାଶିର ରାଶିଫଳ। ଆଜି ଆପଣ ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ବିଶେଷ ସଫଳତା ପାଇବେ, ଫଳରେ ଆପଣଙ୍କ ଜନସମ୍ପର୍କର ପରିସର ଅଧିକ ବ୍ୟାପକ ହେବ। କୌଣସି ପୁରୁଣା ମତପାର୍ଥକ୍ୟ ସମାଧାନ ହେବ ଏବଂ ଆପଣଙ୍କର ଅଗ୍ରଗତି ହେବ। ଆଜି ଆପଣ ସେୟାର ମାର୍କେଟ କିମ୍ବା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଅଧିକ ଆଗ୍ରହ ଦେଖାନ୍ତୁ ନାହିଁ, କିଛି ବଡ଼ ଧରଣର କ୍ଷତି ହୋଇପାରେ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଆବଶ୍ୟକ ହେଉଥିବା ଅର୍ଥର ପରିମାଣ ଆପଣ ସାଙ୍ଗମାନଙ୍କର ସମର୍ଥନ ପାଇପାରନ୍ତି। ଯଦି ଆପଣ ଚାକିରିର ସ୍ଥାନ କିମ୍ବା ନୂତନ ଚାକିରି ଖୋଜୁଛନ୍ତି ତେବେ ଏହାର ପୁନର୍ବିଚାର କରନ୍ତୁ। ଆଜି ଦାମ୍ପତ୍ୟ ଜୀବନରେ କିଛି ବିବାଦ ଦେଖାଦେବ, ଯାହା ଆପଣଙ୍କ ପରିବାର ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇବ, ଏଣୁ ନିଜର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରନ୍ତୁ। ଭୁଲ ଖାଇବା ଏବଂ ଅସାବଧାନତା ହେତୁ ପେଟ ଯନ୍ତ୍ରଣା ହୋଇପାରେ, ଏଣୁ ଯନ୍ତ୍ରବାନ ହୁଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ ପାଞ୍ଚ ହେବ, ଶୁଭ ରଙ୍ଗ ହାଲୁକା ବାଦାମୀ ହେବ। ଆଜି ଆପଣ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଜାଣିବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ କିଛି ସମୟ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ବିତାଇଲେ ନିଜର ସ୍ୱଭାବରେ ସକାରାତ୍ମକ ପରିବର୍ତ୍ତନ ଆସିବ, ଫଳରେ ଏହା ଆପଣଙ୍କ ଜୀବନ ଉପରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆଣିବ। ଆର୍ଥିକତରେ ଆଜି ଆପଣ କାହାରିକୁ ଉପରେ ବିଶ୍ୱାସ କରନ୍ତୁ ନାହିଁ, କ୍ଷତିଗ୍ରସ୍ତ ହୋଇପାରନ୍ତି। ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଅତ୍ୟନ୍ତ ଭଲ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କରୁଥିବା ପରିବର୍ତ୍ତନଗୁଡ଼ିକ ଉପରେ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ, ନିଶ୍ଚିନ୍ତ ସଫଳତା ପାଇବେ। ଚାକିରି କ୍ଷେତ୍ର ପାଇଁ ବର୍ତ୍ତମାନ ପରିସ୍ଥିତି ବେଶ ଭଲ ଅଛି, ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ହାତକୁ ଆସିବ। ନିଜର କାର୍ଯ୍ୟକ୍ଷେତ୍ରରେ ଛୋଟ ବଡ଼ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ, ନଚେତ୍ ବଡ଼ କ୍ଷତି ହୋଇପାରେ। ଆଜି ଆପଣଙ୍କର ପାରିବାରିକ ପରିବେଶ ସୁଖଦ ରହିବ। ଆଜି ଆପଣ ଜଣେ ଘନିଷ୍ଠ ବନ୍ଧୁଙ୍କ ସହିତ ସାକ୍ଷାତ କରିପାରନ୍ତି। ପାଣିପାଗର ପରିବର୍ତ୍ତନ ହେତୁ ଆଲର୍ଜି କିମ୍ବା ଚର୍ମ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ଆକ୍ରାନ୍ତ କରିପାରେ, ଏଣୁ ନିଜକୁ ପ୍ରଦୂଷଣରୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ ତିନି ହେବ, ଶୁଭ ରଙ୍ଗ ଲାଲ ହେବ। ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିଦେବା ମୀନ ରାଶିର ରାଶିଫଳ। ଯଦି ଆପଣ ଅର୍ଥ ବିନିଯୋଗ କରୁଛନ୍ତି ଟିକେ ଧ୍ୟାନ ଦିଅନ୍ତୁ, ଏହି ସମୟରେ ଆପଣ ଏକ ବଡ଼ ସଫଳତା ପାଇପାରନ୍ତି। ବର୍ତ୍ତମାନ ସମୟ ଅତ୍ୟନ୍ତ ଲାଭଜନକ, ଏହାର ପୂର୍ଣ୍ଣ ଉପଯୋଗ ଆପଣଙ୍କ ଦକ୍ଷତା ଉପରେ ନିର୍ଭର କରୁଛି, ଚେଷ୍ଟା ଜାରି ରଖନ୍ତୁ। ଆପଣ କୌଣସି ନୂତନ ଯୋଜନା ପାଇଁ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ଏହି ପରିସ୍ଥିତିରେ ପରିବାରର ବୃଦ୍ଧ ବ୍ୟକ୍ତିଙ୍କ ପରାମର୍ଶ ନେବା ଉପଯୁକ୍ତ ହେବ। ଆଜି ଆପଣ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପରାମର୍ଶ ଦ୍ୱାରା ବ୍ୟବସାୟରେ ଲାଭ ଓ ବୃଦ୍ଧି ଦ୍ୱିଗୁଣିତ ହେବ। କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟଭାର ହେତୁ ଆପଣ ବିଶେଷ ଚାପଗ୍ରସ୍ତ ହୋଇପାରନ୍ତି, ନିଜ ପରିବାର ସହିତ ଜଡ଼ିତ କୌଣସି ଏକ ମାଙ୍ଗଳିକ କାର୍ଯ୍ୟର ଯୋଜନା ହୋଇପାରେ, ଏହାଫଳରେ ନିଜ ପରିବାରର ସଦସ୍ୟଙ୍କ ମଧ୍ୟରେ ସୁଖ ଓ ଆନନ୍ଦର ବାତାବରଣ ରହିବ। ଆଜି ଆପଣ ଗଣ୍ଠିରେ ଯନ୍ତ୍ରଣା ଏବଂ ଥକା ଅନୁଭବ କରିବେ, ଏହି ସମୟରେ ଥଣ୍ଡା ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଭାଗ୍ୟାଙ୍କ ଛଅ ହେବ, ଶୁଭ ରଙ୍ଗ ସାଫ୍ରନ୍ ହେବ। ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କ ଆଦିଷ୍ଟ ସ୍ତୋତ୍ର ପାଠ କରନ୍ତୁ, ଭଲ ଫଳ ପାଇବେ।